ଆଜି ମୁଁ ମଗଜ ଲଡ଼ୁ ବନେଇଛି। ଯେଉଁମାନେ ଭାବନ୍ତି ମଗଜ ଲଡ଼ୁ ବନେଇବା ବହୁତ କଷ୍ଟ, କିନ୍ତୁ ମୁଁ ଆପଣଙ୍କୁ ସହଜ ଉପାୟରେ ମଗଜ ଲଡ଼ୁ ବନେଇବା ଶିଖେଇବି। ତ ମୋର ଏଇଟା ପ୍ରଥମ ଚ୍ୟାନେଲ୍ ହେଇଥିବାରୁ ମୋର ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଲିପିସ୍ କିଚେନ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଦେଖନ୍ତୁ, ଗ୍ୟାସ୍ ଟିକେ ମୁଁ ସିମ୍ କରି ବସେଇ ସାରିଛି କରେଇଟି। କରେଇରେ ମୁଁ ଗୋଟେ କପ୍ରେ 2 କପ୍ ମେଜରମେଣ୍ଟ କରିକିରି ମୁଁ ଅଟା ପକେଇଛି। ମୋ ପାଖରେ ମେଜରମେଣ୍ଟ କପ୍ ନଥିବାରୁ ମୁଁ ତାକୁ କପ୍ ସାହାଯ୍ୟରେ ପକେଇଛି। ତ ସେଇ କପ୍ ହିସାବରେ ଆମ ସବୁ ଜିନିଷର ମେଜରମେଣ୍ଟଟା ଆମେ କରିବା। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ଅଛି, ତ ମେଜର କପ୍ ହିସାବରେ, ମେଜର କପ୍ରେ ଆପଣ ସେଇ ଅନୁସାରେ ବନାନ୍ତୁ। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ଅଟା ଟିକେ ପକେଇକିରି ଆମେ ଧୀରେ ଧୀରେ ଭାଜି ନେବା ଭଲସେ। ମନେ ରଖିଥିବେ, କେବେ ହେଲେ ଗ୍ୟାସ୍ ଟିକେ ଜୋରସରେ ଦେବେ ନାହିଁ। ଏହାଦ୍ୱାରା କ'ଣ ହେବ ନା, ଅଟାଟି ପୋଡ଼ିଯିବ। ତ ପୋଡ଼ିଗଲେ ମଗଜ ଲଡ଼ୁର ସ୍ୱାଦ ବିଲକୁଲ ବି ରହିବ ନାହିଁ। ତ ଏହି ହିସାବରେ ଆପଣ ଧୀରେ ଧୀରେ କରିକିରି ଭାଜି ନେବେ। ଦେଖିବେ, ଆପଣ ଭାଜିବାର କିଛି ସମୟ ପରେ ଅଟାରୁ ଗୋଟେ ଭଲ ବାସ୍ନା ଆସିଥାଏ। ତ ଏହି ହିସାବରେ ଧୀରେ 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 କରିକିରି ତାକୁ ଭାଜି ନେବେ, ଭାଜିବେ। ଆଉ ଗୋଟିଏ କଥା, ମୋର ଯେହେତୁ ନ୍ୟୁ ଚ୍ୟାନେଲ୍ ଏଇଟା, ତ ଆଶା କରୁଛି ଆପଣମାନେ ମୋର ଏଇ ଚ୍ୟାନେଲ୍ଟିକୁ ସପୋର୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏମିତି ହିସାବରେ ମୁଁ ଭାଜି ଚାଲିଲି। ଭାଜି ଚାଲିବା ପରେ ଦେଖନ୍ତୁ, ସେହି କପ୍ରେ ମୁଁ କପ୍ ଘିଅ ନେଇଛି। ଯେହେତୁ 2 କପ୍ ମୁଁ ନେଇଥିଲି ଅଟା, ତ ଗୋଟେ କପ୍ ଘିଅ ରହିବ। ତ ସେଇ ହିସାବରେ ମେଜରମେଣ୍ଟ ରହିବ। ତ ମୁଁ ସେଇଥିରୁ ଅଳ୍ପ କିଛି ଘିଅ ପକାଇକିରି ଭଲସେ ଭାଜି ନେଉଛି। ତାକୁ ଧୀରେ ଧୀରେ କରିକିରି ଭାଜିବା, ଯେପର୍ଯ୍ୟନ୍ତ ଘିଅଟି ଅଟା ସହିତ ଭଲସେ ମିଶିନି। ତ ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ କରିକିରି ଭାଜି ଚାଲିଛି। ଭାଜି ସାରିବା ପରେ ଦେଖିବେ, ଘିଅଟି ଟିକେ ନାକୁ ମିଶିଯିବ। ତ ଏମିତି କରିକିରି ଅଳ୍ପ ଟିକେ ଟିକେ ଘିଅ ପକାଇକିରି ତାକୁ ଭଲସେ ଗୋଳେଇ ନେବେ। ତ ଏହି ହିସାବରେ ମୁଁ ଗୋଳେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହା ଭାଜି ହୋଇସାରିଛି ଓ ଏଥିରୁ ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଆଉ ମଗଜ ଲଡ଼ୁ ଯେହେତୁ ବନାଉଛେ, ତ ଏଇଟା ସମ୍ପୂର୍ଣ୍ଣ ଘିଅରେ ହିଁ ବନିଥାଏ। ତ ସେଥିପାଇଁକା ଆମେ ଅନ୍ୟ କୌଣସି ଘିଅ କି ଅନ୍ୟ କୌଣସି ତେଲ ବ୍ୟବହାର କରିବା ନାହିଁ, କେବଳ ଦେଶୀ ଘିଅର ହିଁ ବ୍ୟବହାର କରିବା। ତ ଏହି ହିସାବରେ ମୁଁ ଭାଜି ସାରିବା ପରେ ଦେଖନ୍ତୁ, ମୁଁ ପୁଣି ସେଇ କପ୍ରୁ ଆଉ ଗୋଟେ ଚାମଚ ଘିଅ ନେଇଛି ଓ ଘିଅ ପକାଇକିରି ତାକୁ ଭଲସେ ଗୋଳଉଛି। ଦେଖିଲେ ତ କେତେ ସହଜ? ତ ଏଇ ହିସାବରେ ମୁଁ ପୁଣି, ଦେଖନ୍ତୁ, ପୁଣି ସେଇ କରେଇରେ ପକାଇଥିବା ଅଟାକୁ ପୁଣି ଭଲସେ ଭାଜି ନେଉଛି। ଦେଖନ୍ତୁ, ତ ମୁଁ ଏଇ ଅନୁସାରେ ଭାଜି ଚାଲିବି, ଧୀରେ ଧୀରେ ଭାଜିବି। କେବେ ହେଲେ ଗ୍ୟାସ୍ ଟିକି ଜୋର୍ସରେ କରିବେ ନାହିଁ। ମଗଜ ଲଡ଼ୁରେ ଯଦି ଆପଣ ଗ୍ୟାସ୍ଟି ଜୋର୍ସରେ ଦେଲେ, ତ ମଗଜ ଲଡ଼ୁର ସ୍ୱାଦ ରହିବ ନାହିଁ। ୟାକୁ କରିସାରିବା ପରେ ମୁଁ ଅଲଗା ଜାଗାରେ ଗୋଟିଏ 7ରୁ 8ଟି ଗୋଲମରିଚ ଏବଂ ଦୁଇଟି ଗୁଜୁରାତିକି ଭଲସେ ଆଗରୁ ତାକୁ ଛେଚିକିରି ରଖିସାରିଥିଲି। ତ ଦେଖନ୍ତୁ, ମୁଁ ତାକୁ ସେଇଥିରେ ପକାଇଲି। ପକାଇ ସାରିବା ପରେ ତାକୁ ଭଲସେ ଗୋଳେଇ ବର୍ତ୍ତମାନ ପୁଣି ଯେଉଁ କପ୍ରେ ମୁଁ ଘିଅର ମେଜରମେଣ୍ଟ କରୁଛି, ପୁଣି ସେଇ କପ୍ରେ ପୁଣି ଟିକେ ଘିଅ ପକାଇକିରି ତାକୁ ଭଲସେ ଗୋଳେଇ ନେଉଛି। ତ ଏମିତି ଗୋଳେଇବା ଭିତରେ ଦେଖିବେ, ଅଟାଟି କ'ଣ କରିବ ନା, ଘିଅ ସହିତ ଧୀରେ ଧୀରେ କରି ମିଶିଯିବ। ଯେହେତୁ ଆମେ ଘିଅଟି ପକାଇଛେ, ତ ଏଇଟା ଧୀରେ ଧୀରେ ହିଟ୍ ହେବା ଦ୍ୱାରା ମେଲ୍ଟ ହେଇଯିବ। ମେଲ୍ଟ ହେଇକିରି ତାହା ଅଟାରେ ପୁରା ମିଶିଯିବ। ଏମିତି ମିଶାଇ ସାରିଲା ପରେ ଦେଖିବେ, ଆପଣ ଧୀରେ ଧୀରେ ଦେଖିବେ, ଏହା କ'ଣ କରିବ ନା, ପୁରା ଅଟା ସହିତ ଘିଅଟି ମିଶିଯିବ। ତ ମିଶିଯିବାର କିଛି ସମୟ ପରେ ପୁଣି ଟିକେ ଭାଜିବେ। ଭାଜି ସାରିବା ପରେ ଗ୍ୟାସ୍ ଟିକେ ବନ୍ଦ କରିଦେବେ। ଯେଉଁ କପ୍ରେ ମୁଁ ଅଟାର ମେଜରମେଣ୍ଟ କରିଥିଲି, ସେଇ କପ୍ରେ ମୁଁ ପୁରା ଗୋଟେ କପ୍ ଚିନି ନେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଗୋଟେ ମନେ ରଖିଥିବେ, ଆପଣ ମଗଜ ଲଡ଼ୁ ଖାଇଥିବେ, ପାଟିକି ଚିନି ଲାଗୁଥିବ। ତ ସେଇ ହିସାବରେ ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ଗ୍ରାଇଣ୍ଡିଙ୍ଗ କରିବେନି। ଜଷ୍ଟ ଗୋଟିଏ ଥର ବୁଲେଇକି, ଟିକେ ନାକୁ ବୁଲେଇ ତାକୁ ଛାଡ଼ିଦେବେ। ଚିନିଟି ଦରଦରା ରହିବା ନିହାତି ଜରୁରୀ। ତ ମନେ ରଖିଥିବେ, ଗ୍ୟାସ୍ଟି ବନ୍ଦ କରିକିରି ଚିନି ପକାଇବେ, କେବେ ହେଲେ ଗ୍ୟାସ୍ ଲଗେଇକିରି ଚିନି ପକାଇବେ ନାହିଁ। ତ ମୁଁ ଗ୍ୟାସ୍ଟି ବନ୍ଦ କରିକି ଚିନି ଟିକେ ପକାଇକିରି ତାକୁ ପୁଣି ଥରେ ଭଲସେ ଗୋଳେଇ ନେଇଛି, ଯାହାଦ୍ୱାରା କି ଘିଅ ଏବଂ ଚିନି ଅଟାରେ ଭଲସେ ଗୋଳେଇ ହେଇଯିବ। ତ ଗୋଳେଇ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ମାରିକିରି। ଦେଖିଲେ ନା କେତେ ସହଜ? ତ ମୁଁ କହିଥିଲି ନା, ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ ବତେଇଦେବି। ତ ଦେଖନ୍ତୁ, ଏହା ବର୍ତ୍ତମାନ ହାତକୁ ଦେଖନ୍ତୁ ବି ଗୁଳା ହେଇଯାଉଛି। ମୁଁ ଥରୁଟେ ଦେଖେଇ ଦେଉଛି। ଦେଖିଲେ ନା କେତେ ସୁନ୍ଦର? ବର୍ତ୍ତମାନ କ'ଣ କରିବା ନା, ତାକୁ ଗୋଟେ ଥାଳିକି କାଢ଼ି ଦେଇଛି। ହଁ, ମୁଁ ଆ ପୂର୍ବରୁ ପୁଣି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଯେହେତୁ ସେ ବହୁତ ଗରମ ଥିଲା, ତ ଛୁଇଁ ହେବ ନାହିଁ। ଟିକେ ଜଷ୍ଟ ଥଣ୍ଡା ହେଲା ପରେ ତାକୁ ଆମେ ଗୁଳା କରିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ବର୍ତ୍ତମାନ ହାତରେ ଛୁଇଁଲା ଭଳିଆ ହେଉଛି। ତ ତ ଧୀରେ ଧୀରେ ଆପଣ ଆକୁ ଛୁଇଁଲା ଭଳିଆ ଯେତେବେଳେ ହେଇଯିବ, ପୁରା ଥଣ୍ଡା କରିକି ଗୁଳା କରିବେନି, ନହେଲେ ବାନ୍ଧିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେବ। ତ ସେଇ ହିସାବରେ ଦେଖନ୍ତୁ, ମୁଁ ଧୀରେ ଧୀରେ କରିକିରି ତାକୁ ଗୁଳା କରିବା ଷ୍ଟାର୍ଟ କରୁଛି। ହାତକୁ ଉଷୁମ ଲାଗିଲା ଟାଇମ୍ରେ ହିଁ କରିବେ, କେବେ ପୁରା ଥଣ୍ଡା ହେଲା ପରେ ଗୁଳା କରିବେ ନାହିଁ। ତ ହାତକୁ ଟିକେ ଟିକେ ଉଷୁମ ଲାଗିବ, ତାପରେ ପୁଣି ହେଇଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ ନା, କେତେ ସୁନ୍ଦର ଭାବରେ ମୁଁ ତାକୁ ଗୁଳା କରି ନେଉଛି। ତ ଆପଣମାନେ ବି ଏମିତି ସହଜ ଉପାୟରେ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଦୁଇ ହାତ ଲଗାଇ ମୁଁ ତାକୁ ଭଲସେ ମଗଜ ଲଡ଼ୁର ସେପ୍ ଯେମିତି, ସେଇ ଅନୁସାରେ ମୁଁ ଦେଇ ଚାଲିଛି। ଏମିତି କରିକିରି ଆମେ ସମ୍ପୂର୍ଣ୍ଣତକ ସବୁତକ ଗୁଳା କରିନେବା। ଦେଖିଲେ ନା, କେତେ ସହଜ? ପୁରା ହାଲକା ହାଲକା କରିକିରି କରିଛେ, କେତେ ସୁନ୍ଦର ଗୁଳା ହେଲା ଆମର, ପୁରା ମଗଜ ଲଡ଼ୁର ସେପ୍ ଆସିଛି ନା? ତ ଏମିତିକା ଭାବରେ ଆପଣ ବନେଇବେ। ଏମିତି ହିସାବରେ ଦେଖନ୍ତୁ, ପୁଣି ଆଉ ଟିକେ ମୁଁ ଅଟା ଆଣି ପୁଣି ତାକୁ ମୁଁ ଗୁଳା କରିଛି। ଦେଖିଲେ ନା, କେତେ ସହଜ? ତ ଏଇ ହିସାବରେ ଆପଣ କରିଚାଲିବେ। ଦେଖିବେ, ଥରେ ଘରେ ଖାଇବେ ନା, ତ ବାର ବାର ଆପଣଙ୍କୁ କହିବେ ଯେ ଘରେ ମଗଜ ଲଡ଼ୁ ବନେଇବା ପାଇଁ। ଡିଟୋ ଯେମିତି ଆମର ଜଗନ୍ନାଥ ମନ୍ଦିରରେ ଯେମିତି ମଗଜ ଲଡ଼ୁ ଲାଗେ, ତ ସେମିତି ହିଁ ଆପଣଙ୍କୁ ଲାଗିବ। ତ ଘର ଲୋକ ବହୁତ ପ୍ରଶଂସା କରିବେ ଆପଣଙ୍କର। ତ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା। ମଗଜ ଲଡ଼ୁ କରିସାରିବା ପରେ ମୋତେ ନିଶ୍ଚୟ ଜଣାଇବେ। ଏଇ ଦେଖନ୍ତୁ, ମୁଁ ସବୁତକ ଗୁଳା କରିକି ରେଡ଼ି କରିଦେଇଛି। ଦେଖିଲେ, କେତେ ସୁନ୍ଦର ମଗଜ ଲଡ଼ୁ? ଥରେ ଖାଇବେ ନା, ସମସ୍ତେ ଘରେ ବାର ବାର କହିବେ ବନେଇବା ପାଇଁ। ହାତରେ ବି କେତେ ସୁନ୍ଦର ମାରିକି ଭାଙ୍ଗି ହେଇଯାଉଛି। ଦେଖିଲେ ନା, କେତେ ସହଜ? ତ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିବ।